ଆରେ ଶୁଭ କ'ଣ ହେଇଛି? ତୋ ମୁହଁ ଏମିତି ଫୁଲେଇକି ବସି ବହୁତ ସାରା ତାତିକି ଅଛି, କଥା କ'ଣ? ମତେ କାହିଁ ପଚାରୁଛୁ? ଯାଉନୁ ଭାଉଜକୁ ପଚାରିବୁ। ଆରେ ଦୀପା କ'ଣ ହେଇଛି କହିଲ? ବୋଉ ହେରିକା ଏମିତି ରାଗିଛନ୍ତି। ଆରେ ଶୁଭ ଆସିକି ମତେ କହିଲେ ରୋଷେଇ କରିବା ପାଇଁ, ମୋ ଦେହଟା ଭଲ ନାହିଁ ତ ମୁଁ ମନା କରିଦେଲି, ସେଥିପାଇଁ ବୋଉ ମୋ ଉପରେ ରାଗିଛନ୍ତି। ଏ ଶୁଣୁ, ତୋ ସ୍ତ୍ରୀ ଆଉ ଏଥରକ ଆମ ଆଇତରେ ନାହିଁ। ତୁ ଆସିଲୁଣୁ ତୋ ସ୍ତ୍ରୀ କି ସମ୍ଭାଳ। ଶୁଣ ବୋଉ, ଯଦି ତା ଦେହ ଭଲ ନାହିଁ, ଶୁଭ ରୋଷେଇ କଲେ ଅସୁବିଧା କ'ଣ ଥିଲା? ମୁଁ ଜାଣିଥିଲି ତୁ ମାଇପ ବୋଲିଆ, ସେ କଥା କହିବୁ। ଶୁଣ ବୋଉ, ଶୁଭ ଯେମିତି ତୋର ଝିଅ, ଇଏ ବି ସେମିତି ତୋର ଝିଅ। ଆଉ ଗୋଟେ କଥା, ଶୁଭ ବାହାରେ ତା ଶାଶୁ ରୋଷେଇ କରିବ ନା ତୁ ଯାଇ ସେଠି ରୋଷେଇ କରିଦେବୁ? ଆଉ ତୁ ହେଉଛି ଗୋଟେ ମା, ଛୁଆଙ୍କ ଭିତରେ ପାତର ଅନ୍ତର କରନା।